नमस्कार मु प्रियदर्शिनी आपण मानको स्वागत करुच्ची ओडिशा जॉब अपडेट्स को आज फर्स्ट फरवरी 2021 आज किसी टॉप मोस्ट करंट अफेयर्स स्टार्ट करवा पूर्व मुखे सर्वप्रथमे क्षमा प्रार्थना करुच्ची कारण 31 जनवरी करंट अफेयर मुझे पारे किसी टेक्निकल प्रॉब्लम जो तो सर्वप्रथम आपरे क्षमा प्रार्थना करुच्चे आउ गोटे प्रमिज भी करुच्चे जे मुझे मंथली करंट अफेयर निश्चय देवी आ सहित यहाँ भी कही रखुचे जे जो स्टूडेंट माने पर डे करंट अफेयर स्किप कर से मानी मंथली करंट अफेयर करश्चय देवी टिके टाइम लगे से आपर्यंत आम सहित कनेक्ट रे गोटे कथा आगक आसवे जेकोसी एक्जाम आपंपी मंथली करंट अफेयर दबा सहित आउ गोटे कथा कही रखे जदि आपण मैंने मोर कैबिनेट मिनिस्ट्री हो कि पद्म अवार्ड हो जदि यार सब भिड देखी ना निश्चय देखने कारण आगक जेकोसी भी एक्जाम आसो जमीक आम कहूनी पद्म अवार्डटा एवं रिसेंट तार आनाउन्समेंट होना तो से आगर हो नाला बोली एबे एग्जाम रे आसी नथिला किंतु वर्तमान पे हे जाई ना तो आ परे जो एग्जाम हबो निश्चय ता भितर क्वेश्चन आसीबो तो आपण माने निश्चय देखि नेबे ता सहित एटा कहिबी जे आपण मानको जदि आजर वीडियो भलो लागुचि ताहले गोटे लाइक शेयर आ सब्सक्राइब करबा को केबे भूलंतो नै आ हां कमेंट्स द्वारा जणांतु जे आपण मानको मोर वीडियो केमती लागुचे आ गोटे कथा कहि रखे जेमती कि कमेंट्स रे बहुत सारा स्टूडेंट कहि छेंदे जे ग्रुप डी मैडम आगो को आसुचे ता पे क्वेश्चन किछि प्रिपरेशन करंतु निश्चिंत आमे ता पे निश्चय प्रिपेयर करबा किंतु ता भितरे मु एति कहि रखे जे एनटीपीसी रो एग्जाम फेब्रुवारी 12 तारिख रे ही सरुचे तो एनटीपीसी एग्जाम चालिबा पर्यंत करंट अफेयर सेशन सेमती चली था एनटीपीसी एग्जाम सरला आम निश्चय आपण मानी ग्रुप डी एग्जाम जमीक हिस्ट्री हो कि ज्योग्राफी हो कम टाइम रे केमी अधिक आपण मैं ट्रिक द्वारा मन रखिपर मो मोस्ट इंपोर्टेंट क्वेश्चन आपण सहित निश्चय शेयर करेंगे आउ गोटे कथा कही रखी सब बेले आम सहित कनेक्ट ही रुहतु ताकि आम किसी न्यू कले जमी आप स्कीप जापरवे से बात जापरवे ठीक अच्छे चलतु स्टार्ट कर आज फर्स्ट क्वेश्चन सेशन आंसर क्वेश्चन नंबर 1 इंडिया रैंक्स व्हिच पोजीशन एशिया पैसिफिक पर्सनलाइज्ड हेल्थ इंडेक्स इंडिया रिसेंटली ए मंथ रे जनवरी मंथ रे देखो तो बहुत सारा इंडेक्स लिस्ट आसला जमीक आम ग्लोबल क्लाइमेट इंडेक्स रे हो कि हेल्थ हो कि जहाँ भी हो इंटरनेट हो रिचेस्ट रे हो केते तुम पोजीशन किए कौटी अच्छा तो सेमती इंडिया रिसेंटली एशिया पैसिफिक पर्सनलाइज्ड हेल्थ इंडेक्स रे केतम पोजिशन अच्छे तो राइट आंसर हूँ 10 मुझे ये कही रखे 11टा देश भितर इंडिया 10 नंबर पोजिशन अच्छे और ये जो एशिया पैसिफिक पर्सनलाइज्ड हेल्थ इंडेक्सटा रिसेंटली न्यूली स्टार्ट जमीक न्यूली लॉन्च है तो ये न्यूली लॉन्च हुआ भितर फर्स्ट पोजिशन अच्छे हमारा सिंगापुर सेकेंड रे अच्छे ताइवान थर्ड रे अच्छे जापान फोर्थ रे अच्छे ऑस्ट्रेलिया सेमती 10th रे कि आम इंडिया अच्छे 10th रे कि अच्छे आम इंडिया ये आउ गोटे कथ कही रखे जमीक हेल्थ इंडेक्स क्वेश्चन आसला सेमती कही रखे हेल्थ रर्तमान आम मिनिस्ट्री किए अच्छा मिनिस्टर पोजिशन डॉक्टर हर्षवर्धन जदि आपण मैं मोर कैबिनेट मिनिस्ट्री ट्रिक सहित नेम रि से सेसन देखी ना तो निश्चय देखी रखु कारण आगे निश्चय गोटे गोटे क्वेश्चन से तो निश्चय आसो देन क्वेश्चन नंबर 2 एयरटेल अनाउंसेस 5G रेडी नेटवर्क इन हुआ रिसेंटली एयरटेल तार 5G नेटवर्क रेडी कर सारे जोटा कि कौटी से सर्वप्रथम अनाउंस कर तो राइट आंसर हूँ हैदराबाद राइट आंसर हूँ हैदराबाद मुझे कही रखे एयरटेल जो 5G सर्विस सक्सेसफुली अनाउंस कला हैदराबाद रे तो यटा को एयरटेल किए मैंने एयरटेल मैंने भारतीय एयरटेल एक अनाउंस कला वर्तमान पर भारतीय एयरटेल सीईओ किए अच्छा ना गोपाल भित्तल आउ सेमती कही रखे एयरटेल वर्तमान फाउंडर किए अच्छा ना सुनील भारती मित्तल एयरटेल केबे फाउंडेड होता ना 7 जुलाई 1995 ठीक अच्छे सेमती कही रखे एयरटेल हूँ जी कि 5th जेनेरेसन सर्विस प्रोभाइड करुच्चे जी कि फास्ट टेलिकम ऑपरेटर जी ऑल ओवर इंडिया रे जी कि 5th जेनेरेसन सर्विस प्रोभाइड करुच्चे ऑल ओवर इंडिया को ठीक अच्छे देन क्वेश्चन नंबर 3 हु इज लॉन्च्ड टू सिटी कॉलेजेस एकेडमिक सैटेलाइट ये सैटेलाइट कथा आसला मैं दिमाग तो टिके खर्च करने को पड़ो आम प्रतिदिन किसी ना कि न्यूली स्टार्ट करवा जमीक आम फास्ट करंट अफेयर एमती करूँ धीरे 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 आम ट्रिक सहित अप्लाई करवा जमीक दिमाग तो लगे
ସାଟେଲାଇଟ୍ କଥା ଆସିଲା ମାନେ ଆମେ କ'ଣ ବୁଝିବା? ଇସ୍ରୋ, ଯେମିତି ଆମେ କହୁ ନା, ଯେମିତି ସାଟେଲାଇଟ୍ ହଉ, ସ୍ପେସ୍ ହଉ, କିଛି ବି ଏରୋନେଟିକ୍ ଉପରେ ଆସୁ, ଆମ ଦିମାଗର ସାଙ୍ଗେ ସାଙ୍ଗେ ନାସା ଉପରେ ଆସେ। କାରଣ ନାସା ରିସେଣ୍ଟଲି ଯେମିତି ନାସା ରିପୋର୍ଟ କରିଛି ଗ୍ୟାଲେକ୍ସି ହବ୍ର ଯେଉଁ ଫଟୋ, ସେ ତାର କ'ଣ ପର୍ସନାଲ୍ ୱେବସାଇଟ୍ରେ, ତାର ଅଫିସିଆଲ ୱେବସାଇଟ୍ରେ ଛାଡ଼ିଥିଲା କେତେ ସୁନ୍ଦର ଦେଖାଯାଏ ବୋଲି। ସେମିତି ଆମ ଇଣ୍ଡିଆର କ'ଣ ସାଟେଲାଇଟ୍ ସ୍ପେସ୍ ଉପରେ କଥା ଆସିଲେ ଇସ୍ରୋ, ରାଇଟ୍ ଆନ୍ସର୍ ହେଉଛି ଇସ୍ରୋ। ଇସ୍ରୋ ଯିଏକି ରିସେଣ୍ଟଲି ମାନେ ଗୋଟେ ଲଞ୍ଚ କରିଛି, ଯାହାର ନାଁ ହେଲା ସିଟି କଲେଜେସ୍ ଏକାଡେମିକ୍ ସାଟେଲାଇଟ୍। ଏଇଟା ଏଇ ଯେଉଁ ସିଟି କଲେଜେସ୍ ଏକାଡେମିକ୍ ସାଟେଲାଇଟ୍, ସେ କେଉଁଠି ଲଞ୍ଚ କରିଛି? ଆଚ୍ଛା, ତା ସର୍ବପ୍ରଥମେ ଜାଣିବାକୁ ହେଲେ ସେ କଲେଜର ମାନେ ଯେଉଁ କହନ୍ତିନି ଇନାଗୁରେଟ୍, ଲାଇକ୍ଲି ଇନାଗୁରେଟ୍ ହେଲା, ତାକୁ ଯିଏ ଇନାଗୁରେଟ୍ କଲେ ତା'ର ନାମ ସର୍ଟକଟ୍ରେ କ'ଣ ରଖିଲେ ନା ଶ୍ରୀ ଶକ୍ତି ସତ୍, ଶ୍ରୀ ଶକ୍ତି ସତ୍। ଆଚ୍ଛା, ଏଟାର ଫୁଲ୍ ମାନେ ସେ କଲେଜର ନାମ ହେଲା ଶ୍ରୀ ଶକ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ଇନ୍ କେଉଁ ଜାଗାରେ ହେଇଛି ନା କମ୍ବାଟୋର, କମ୍ବାଟୋରରେ ହେଇଛି। ଆଚ୍ଛା, ସେମିତି କହି ରଖେ ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କେ ଶିବନ। ହେଡ଼୍କ୍ୱାର୍ଟର ବର୍ତ୍ତମାନ ଇସ୍ରୋର କେଉଁଠି ଅଛି? ବାଙ୍ଗାଲୋର, ବାଙ୍ଗାଲୋର ମାନେ କର୍ଣ୍ଣାଟକ। ଆଚ୍ଛା, ସେମିତି ଏଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1969 ଅଗଷ୍ଟ 15, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର ଫୋର୍ଥ, ହ୍ୱିଚ୍ କମ୍ପାନୀ ଲଞ୍ଚେସ୍ ଇଟ୍ସ ନ୍ୟୁ ତାଜମହଲ ଇନ୍ସପାୟାର୍ଡ ଇଞ୍ଜିନିୟରିଂ ହବ୍? ଏଇଠି ଟିକିଏ ଦିମାଗ ଲଗାନ୍ତୁ। ଆମେ ଆସିବୁ ନା, ଯେ ତାଜମହଲ କଥା କାହିଁକି ଆସିଲା? ସେ ତାଜମହଲ ଇନ୍ସପାୟାର୍ଡ ହେଇକି ଆମେ ଆସିଲା ନା ଇଞ୍ଜିନିୟରିଂ ହବ୍। ତ ଏଇଟା ରିସେଣ୍ଟଲି ହ୍ୱିଚ୍ କମ୍ପାନୀ କିଏ ଆକୁ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ମାଇକ୍ରୋସଫ୍ଟ। ମୁଁ ଆପଣମାନଙ୍କୁ କହି ରଖେ, ମାଇକ୍ରୋସଫ୍ଟ ରିସେଣ୍ଟଲି ଲଞ୍ଚ କରିଛି ଯେ ଯେମିତି ତାଜମହଲ ଇଣ୍ଡିଆର ଆର୍କିଟେକ୍ଚରାଲ ଯଦି ସବୁକୁ ଦେଖାଯାଏ, ତାହେଲେ ସବୁଠୁ ମୋଷ୍ଟ ଆକର୍ଷଣୀୟ ଜିନିଷ କେଉଁଟା? ତାଜମହଲ। ଯେମିତିକି କୁହନ୍ତିନି ଆମେ 7 ୱଣ୍ଡର୍ରୁ ଗୋଟେ ହେଉଛି ତାଜମହଲ, 7ଟା ଆଶ୍ଚର୍ଯ୍ୟଜନକ ଯେଉଁ କୁହନ୍ତି ଦୃଶ୍ୟ ଭିତରୁ ଗୋଟେ ହେଉଛି ତାଜମହଲ। ସେମିତି ତାଜମହଲକୁ ବର୍ତ୍ତମାନ ମାଇକ୍ରୋସଫ୍ଟ ମାନେ ଲଞ୍ଚ କରିବାକୁ ଯାଉଛି, ଯିଏକି ବହୁତ ସାରା ଇଞ୍ଜିନିୟରିଂ ଆର୍କିଟେକ୍ଚରମାନଙ୍କୁ ନେଇକି ଗୋଟେ ହବ୍ ବନେଇଛି, ଯେଉଁଠିକି ସେ ତା'ର ଆର୍କିଟେକ୍ଚରାଲ ଉପରେ ବହୁତ ସାରା ଡେଭଲପମେଣ୍ଟ କରିପାରିବ, ହେଲା। ଏବଂ ଏଇ ଯେଉଁ ଡେଭଲପମେଣ୍ଟ କରିବ, ସେ କେଉଁ ଜାଗାରେ? ନା ଇଣ୍ଡିଆ ଡେଭଲପମେଣ୍ଟ ସେଣ୍ଟର, ଯାହାର ନାଁ ହେଉଛି ଇଣ୍ଡିଆ ଡେଭଲପମେଣ୍ଟ ସେଣ୍ଟର। କେଉଁଠି ଏଇଟା ଅଛି? ନା ନୋଏଡ଼ା, ୟୁପିରେ, ନୋଏଡ଼ା ୟୁପିରେ। ଦେନ୍ ଆ ସହିତ କିଛି ରିଲେଟେଡ୍ ଆଉ କହି ରଖେ, ଯେମିତିକି ବର୍ତ୍ତମାନ ମାଇକ୍ରୋସଫ୍ଟର ସିଇଓ କିଏ ଅଛନ୍ତି? ସତ୍ୟ ନଦେଲା, ସତ୍ୟ ନଦେଲା। ତା'ର ହେଡ଼୍କ୍ୱାର୍ଟର କେଉଁଠି ଅଛି? ୱାଶିଂଟନ୍, ୟୁଏସ୍ର ୱାଶିଂଟନ୍ରେ ଅଛି। ସେମିତି ଆଉ କିଛି କହି ରଖେ ଆପଣମାନଙ୍କୁ, ଇଣ୍ଡିଆ ଡେଭଲପମେଣ୍ଟ ସେଣ୍ଟର ଯେଉଁଟା ଆମେ ମୁଁ କହିଲି ନା, ବର୍ତ୍ତମାନ ସେ ମାଇକ୍ରୋସଫ୍ଟ ଲଞ୍ଚ କରିବ ତା'ର ତାଜମହଲ, ଯେଉଁ ତାଜମହଲ ଇନ୍ସପାୟାର୍ଡ ହେଇ ଇଞ୍ଜିନିୟରିଂ ହବ୍ ଗୋଟେ ଲଞ୍ଚ କରିବ, କେଉଁଠି? ୟୁପିରେ। ଆ ପୂର୍ବରୁ ୟୁପିଟା ହେଉଛି ତା'ର ଥାର୍ଡ଼ ଲଞ୍ଚ କରିବ, ଯେଉଁଟାକି ଇଞ୍ଜିନିୟରିଂ ଟ୍ୟାଲେଣ୍ଟ ମାନେ ଯେଉଁଠି କ୍ରିଏଟ୍ କରିବେ, ଇଞ୍ଜିନିୟରମାନଙ୍କୁ ନେଇକି ଟ୍ୟାଲେଣ୍ଟ ଗ୍ଲୋବାଲି ଇମ୍ପାକ୍ଟ କରିବ ଯେଉଁଟା। ତ ତା ପୂର୍ବରୁ ତା'ର ଦୁଇଟା ଜାଗାରେ ଅଛି, ଯେମିତିକି ବାଙ୍ଗାଲୋର ଆଉ ହାଇଦ୍ରାବାଦ, ବାଙ୍ଗାଲୋର ଆଉ ହାଇଦ୍ରାବାଦ। ଦେନ୍ କ୍ୱେଶ୍ଚିନ୍ ନମ୍ବର ଫାଇଭ, ଓସ୍କାର ୱିନିଂ ହ୍ୱିଚ୍ ଆକ୍ଟର ରିସେଣ୍ଟଲି ପାସେସ୍ ଆୱେ? ରିସେଣ୍ଟଲି ଓସ୍କାର ଜିତିଥିବା କେଉଁ ଆକ୍ଟ୍ରେସ୍ କି ଆକ୍ଟର ଯିଏକି ରିସେଣ୍ଟଲି ମାନେ ତାଙ୍କର ଡେଥ୍ ହେଇଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି କ୍ଲୋରିସ୍ ଲିଚମ୍ୟାନ୍, ଯିଏକି ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ତ ସିଏ ଆ ପୂର୍ବରୁ ବି ଯେମିତିକି ଓସ୍କାର ପାଇବା ପୂର୍ବରୁ ସିଏ ଆଉ ବହୁତ ସାରା ଆୱାର୍ଡ଼ ପାଇଥିଲେ, ଯେମିତିକି ଏକାଡେମି ଆୱାର୍ଡ଼ ହଉ, ଏ ଗୋଲ୍ଡେନ୍ ଗ୍ଲୋବ୍ ହଉ, ବା ତାଙ୍କର ତାଙ୍କ ଲାଇଫ୍ ଟାଇମ୍ ଭିତରେ ସେ ଗୋଟେ ହଲିଉଡ଼ ଆକ୍ଟ୍ରେସ୍ ଥିଲେ, ଯିଏକି ଆଉ ବି ବହୁତ ସାରା ଆୱାର୍ଡ଼ ପାଇଥିଲେ, ଯେମିତିକି 8 ପ୍ରିମିଟିଭ ପ୍ରାଇମ୍ ଟାଇମ୍ ଏମି ଆୱାର୍ଡ଼ସ ହଉ, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର ସିକ୍ସ, ହ୍ୱିଚ୍ ଡେ ଇଜ୍ ସେଲିବ୍ରେଟେଡ୍ ଅଲ୍ ଓଭର୍ ଇଣ୍ଡିଆ ଅନ୍ 30 ଜାନୁଆରୀ? ଅଲ୍ ଓଭର୍ ଇଣ୍ଡିଆରେ 30 ଜାନୁଆରୀକୁ କେଉଁ ଡେ ରୂପରେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ମାର୍ଟିର୍ସ ଡେ, ମାର୍ଟିର୍ସ ଡେ, ଯେଉଁଟାକି ଶହୀଦ ଯବାନମାନଙ୍କ ଉପରେ ଡେଡିକେଟ୍ କରାହେଇକି ହିଁ ସେ ଦିନକୁ ପାଳନ କରାଯାଏ। ତ 30 ଜାନୁଆରୀକୁ ଆମେ ମାର୍ଟିର୍ସ ଡେ ହିଁ ରୂପରେ ହିଁ ପାଳନ କରାଯାଏ ସେଥି ସେଇ ସେମିତି। ଆଉ ଏଠି ଗୋଟେ କହି ରଖେ, 31 ଜାନୁଆରୀ ହଉ, 31 ଜାନୁଆରୀ ଯେଉଁଟାକି ଲାଷ୍ଟ ସଣ୍ଡେରେ ପଡ଼ୁଥିବ, ସେ ଦିନକୁ ଆମେ ଲେପର୍ସ ଡେ ରୂପରେ ପାଳନ କରୁ, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର ସେଭେନ, ହ୍ୱେନ୍ ହାଜ୍ ନୀତିନ ଜୟରାମ ଗଡ଼କରୀ ଆନାଉନ୍ସ ଟୁ ଇମ୍ପ୍ଲିମେଣ୍ଟ ଦ ସ୍କାର ପଲିସି ଟୁ ରିମୁଭ ଭେହିକିଲ୍ସ ଅର୍ଡ଼ର ଦେନ୍ 15 ଇୟର୍ସ? ରିସେଣ୍ଟଲି ନୀତିନ ଜୟରାମ ଗଡ଼କରୀ ଯିଏ, ସେ ଆନାଉନ୍ସ କରିଛନ୍ତି
ଯେ 15 ବର୍ଷରୁ କ'ଣ କୁହନ୍ତି ଅଧିକ ଟାଇମ୍ ଯଦି ଆମେ ମାନେ ଭେହିକିଲ୍ ଗୁଡ଼ାକୁ ଯେଉଁ ଭେହିକିଲ୍ ମାନେ ଯେଉଁ ଗାଡ଼ି ଗୁଡ଼ାକୁ ଅଧିକ ଦିନ ହେଇଯାଉଛି 15 ବର୍ଷରୁ ତାକୁ ସେ ରିମୁଭ୍ କରିବା ପାଇଁ ହିଁ ଆନାଉନ୍ସ କରିଛନ୍ତି। ତ ସେ ଏଇ ଆନାଉନ୍ସମେଣ୍ଟଟା ସେ କେ ମାନେ ଏଇ ଯେଉଁ ନୀତିଟା କେବେଠୁ ପ୍ରଚଳନ ହେବ? ତ ରାଇଟ୍ ଆନ୍ସର୍ ହେଉଛି 1 ଏପ୍ରିଲ୍ 2022। 1 ଏପ୍ରିଲ୍ 2022। ଆଉ ମୁଁ ଏଠି କହିରଖେ, ଆଉ ନୀତିନ ଜୟରାମ ଗଡ଼କରୀ ଯଦି ଆପଣମାନେ ମୋର କ୍ୟାବିନେଟ୍ ମିନିଷ୍ଟ୍ରିର ସେ ଭିଡ଼ିଓ ଦେଖିନାହାନ୍ତି ନିଶ୍ଚୟ ଦେଖିନେବେ। ସେଠି ମୁଁ ଟ୍ରିକ୍ରେ କହିଛି ଯେମିତିକି ଆମେ କେମିତି ମନେ ରଖିବା, ନୀତିନ ଜୟରାମ ଗଡ଼କରୀ ଆମର କେଉଁ ମିନିଷ୍ଟ୍ରି ଅଛନ୍ତି ନା ରୋଡ଼୍ ଆଣ୍ଡ ହାଇୱେ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି, ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ପାଇଁ। ଏଠି ମୁଁ କହିରଖେ ଯେମିତିକି ଟ୍ରିକ୍ରେ କହିଥିଲି, ଯଦି ବି କେଉଁ ଷ୍ଟୁଡ଼େଣ୍ଟମାନେ ଦେଖିନାହାନ୍ତି ତାହେଲେ ମୁଁ ଏଠି କହିରଖେ ଆମେ କେମିତି ତାଙ୍କ ନାଁକୁ ମନେ ରଖିବା। ଯେତେବେଳେ ଆମେ ରୋଡ଼୍ରେ ଚାଲୁନେ କିଛିଟା ରୁଲ୍ ରେଗୁଲେସନ୍ ମାନିକି ଚାଲୁ, ଯେମିତିକି ଟ୍ରାଫିକ୍ ସେସନ୍ ଆସିଲେ, ଟ୍ରାଫିକ୍ ଜୋନ୍ ଆସିଲେ ଆମେ ସେଠି ଟ୍ରାଫିକ୍ ଲାଇଟ୍ ହିସାବରେ ଆମେ ରୋଡ଼୍ କ୍ରସ୍ କରୁ। ଯେମିତିକି ନର୍ମାଲ୍ ରୋଡ଼୍ରେ ଚାଲିଲା ବେଳେ ଆମେ ସବୁବେଳେ ବାଁ ପଟରେ ହିଁ ଚାଲୁ, ହେଲମେଟ୍ ଧରିକି, ହେଲମେଟ୍ ରଖିକି ମାନେ ହେଲମେଟ୍ ପିନ୍ଧିକି ହିଁ ଚାଲୁ। ସେମିତି ନୀତି ନିୟମ ସବୁ ମାନିକି ଚାଲିବାକୁ କିଏ ହିଁ ତା ପାଇଁ ରଖାଗଲେ, ନୀତିନ ନୀତିନ ମାନେ ନୀତି ନିୟମକୁ ସବୁ ମାନିବା ପାଇଁ। ତ ନୀତି ନିୟମ ଆମେ କେଉଁଠି ମାନୁ? ରୋଡ଼୍ ପାଇଁ ହିଁ ମାନୁ। ତ ନୀତିନ ଜୟରାମ ଗଡ଼କରୀ ନୀତି ନିୟମ ମନେଇବା ପାଇଁ ଆମ ତାଙ୍କୁ ସେ ଡିପାର୍ଟମେଣ୍ଟ ଦିଆଗଲା ଯେ ରୋଡ଼୍ ଆଣ୍ଡ ହାଇୱେ ଟ୍ରାନ୍ସପୋର୍ଟ ପାଇଁ, ଠିକ୍ ଅଛି। ଦେନ୍ ଆଉ ଗୋଟେ କଥା କହିରଖେ, ଏଇ ଯେଉଁ 1 ଏପ୍ରିଲ୍ 2022ରୁ ଲାଗୁ ହେବ, ଏଇ ପ୍ରୋସେସ୍ 2019ରୁ ହିଁ ଷ୍ଟାର୍ଟ ହୋଇଗଲାଣି। 2019 ଜୁଲାଇ ମାସରୁ ପ୍ରୋସେସିଂ ଚାଲୁଥିଲା, ତ ବର୍ତ୍ତମାନ ସେ ଆନାଉନ୍ସ କରିଛନ୍ତି ଯେ 2022ରୁ ସେଇଟା ଲାଗୁ ହୋଇଯିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 8, ମରାଠୀ ନୋଭେଲିଷ୍ଟ ନାମଦେବ ଚନ୍ଦ୍ର ଭାନ କମ୍ବେଲ ହାଜ୍ ବିନ୍ ଆୱାର୍ଡେଡ଼୍ ଦ ପଦ୍ମଶ୍ରୀ ଫର୍ ହିଜ୍ କଣ୍ଟ୍ରିବ୍ୟୁସନ୍ ଇନ୍ ହୁଇଜ୍ ଫିଲ୍ଡ। ମରାଠୀ ନୋଭେଲିଷ୍ଟ ଯାହାଙ୍କ ନାମ ହେଲା ନାମଦେବ ଚନ୍ଦ୍ର ଭାନ କମ୍ବେଲ, ଯିଏକି ରିସେଣ୍ଟଲି ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ମନୋନୀତ ହୋଇଛନ୍ତି, ସେ କେଉଁ ବିଭାଗ ପାଇଁ ହିଁ ମନୋନୀତ ହୋଇଛନ୍ତି? ଦ ରାଇଟ୍ ଆନ୍ସର୍ ହେଉଛି ଲିଟରେଚର୍ ପାଇଁ। ଯେମିତିକି କହିଲି ନା ଟ୍ରିକ୍, ଗୋଟେ ଗୋଟେ କୋଶ୍ଚିନ୍ରେ ଟ୍ରିକ୍ ଟିକିଏ ଲଗାଇଦେଲେ, ଦିମାଗ ଲଗାଇଦେଲେ ଆଉ କୋଶ୍ଚିନ୍ ଏତେ ଦିମାଗ ଖଟେଇବାକୁ ପଡ଼େ ନାହିଁ। ଆମର ନୋଭେଲିଷ୍ଟ ଉପରେ ଆସିଲା ମାନେ ଲିଟରେଚର୍ ହିଁ ହୋଇଥିବ ନା, ନୋଭେଲିଷ୍ଟ ଉପରେ ଆସିଲା। ଯେମିତିକି ଫିଜିକ୍ସ ଆନ୍ ଗୋଟେ ଆସିଥିବେ, ଅପ୍ଟିକ୍ ଫାଇବର୍ ଏଇସବୁ ଉପରେ ଯଦି କୋଶ୍ଚିନ୍ ମାନଙ୍କର କହୁଛି, ଫର୍ ଏକ୍ଜାମ୍ପଲ୍ ଯଦି ଆସିଲା କି ଯେ ଜଣେ ଅପ୍ଟିକ୍ ଫାଇବର୍ ପାଇଁ ହିଁ ପଦ୍ମଶ୍ରୀ ପାଇଁ ଆୱାର୍ଡ଼ ପାଇଁ ମନୋନୀତ ହୋଇଛନ୍ତି, ତାହେଲେ ଆମେ କ'ଣ ଲଗାଇବା ସେଠି ଦିମାଗ? ଫିଜିକ୍ସ। ଅପ୍ଟିକ୍ ଫାଇବର୍ ଆମ କେଉଁଥିରୁ ଆସେ? ଫିଜିକ୍ସରୁ, ତ ଫିଜିକ୍ସିଆନ୍ ହିଁ ହୋଇଥିବେ। ତ ରାଇଟ୍ ଆନ୍ସର୍ ସେମିତି ହେଉଛି ଲିଟରେଚର୍, ଏଠି ହେଉଛି ଲିଟରେଚର୍, ନୋଭେଲିଷ୍ଟ ଆସିଲେ ମାନେ ଲିଟରେଚର୍। ସେ ଆ ପୂର୍ବରୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ବି ପାଇଛନ୍ତି, ଆଉ ନୋଭେଲ ରାଘୋଭେଲ କେଉଁ ମସିହାରେ ପାଇଥିଲେ ନା 1995 ପାଇଁ, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 9, ହୁଇଜ୍ ଆକ୍ଟର, ଏଇଠି ଆପଣମାନଙ୍କୁ କହିରଖେ କମେଣ୍ଟ ସେସନ୍ରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଯେମିତିକି ଏ ବର୍ଷ ପଦ୍ମ ଆୱାର୍ଡ଼ରେ ପଦ୍ମବିଭୂଷଣ ପାଇଁ, ଯେମିତିକି ପଛଥର କହିଥିଲି, ଯେମିତିକି ଆମର ସୁଦର୍ଶନ ସାହୁ ମନୋନୀତ ହୋଇଛନ୍ତି ଯେ କ'ଣ ପାଇଁ? ଆମର ସ୍କଲ୍ପଚର୍ ପାଇଁ, ଯେମିତିକି ଯେଉଁ କୁହନ୍ତିନି ପଥର ମୂର୍ତ୍ତି ଯେଉଁମାନେ ତିଆରି କରନ୍ତି, ସେମିତି ସୁଦର୍ଶନ ପଟ୍ଟନାୟକ କେଉଁ ମସିହାରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? ସୁଦର୍ଶନ ପଟ୍ଟନାୟକ କେଉଁ ମସିହାରେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ଆକ୍ଟର ଅଫ୍ ସାଉଥ ଫିଲ୍ମ ହାଜ୍ ରିସେଣ୍ଟଲି ବିକମ୍ ଦ ଫାର୍ଷ୍ଟ ସାଉଥ ଆକ୍ଟର ଟୁ ଚାର୍ଜ 100 କ୍ରୋର୍ସ। ରିସେଣ୍ଟଲି କେଉଁ ଆକ୍ଟର ସାଉଥର ଯିଏକି ତାଙ୍କର ନେକ୍ସଟ ଫିଲ୍ମ ପାଇଁ 100 କୋଟି ଟଙ୍କା ମାନେ ମାଗିଛନ୍ତି, ମାନେ 100 କୋଟି ଟଙ୍କା ସେ 100 କୋଟି ଟଙ୍କାର ପ୍ରୋଜେକ୍ଟ କରୁଛନ୍ତି ଯେଉଁଟାର ନେକ୍ସଟ ଫିଲ୍ମ ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି ବିଜୟ, ଠିକ୍ ଅଛି। ସାଉଥ ଇଣ୍ଡଷ୍ଟ୍ରିରେ ବିଜୟ ଦେବରକୁଣ୍ଡା ଯିଏକି ନେକ୍ସଟ ଫିଲ୍ମ ତାଙ୍କର ଆସୁଛି, ତ ନେକ୍ସଟ ଫିଲ୍ମ ପାଇଁ ସେ 100 କୋଟି ଟଙ୍କା ହିଁ ଦାବି କରିଛନ୍ତି। ସିଏ ହେଉଛନ୍ତି ସାଉଥର ଫାଷ୍ଟ ଆକ୍ଟର ଯିଏକି 100 କୋଟି ଟଙ୍କା ପେମେଣ୍ଟ ପାଇବେ। ତ ତାଙ୍କ ପୂର୍ବରୁ କେହି ବି ସାଉଥ ପାଇଁ ଏତେ ପାଇନାହାନ୍ତି। ତାଙ୍କର ନେକ୍ସଟ ଫିଲ୍ମ କେଉଁ ଫିଲ୍ମ ପାଇଁ ସେ ଏତେ ଟଙ୍କା ପାଉଛନ୍ତି? ସେ ଫିଲ୍ମର ନାଁ ହେଲା ଥାଲାପଥି। ଆ ପୂର୍ବରୁ ରଜନୀକାନ୍ତ ହାଷ୍ଟଲି 50-60 କରୋଡ଼ ପାଇଥିଲେ, ବଟ୍ ରଜନୀକାନ୍ତଙ୍କ ଲାଷ୍ଟ ଫିଲ୍ମ ଦୁର୍ବର ପାଇଁ ସେ 90 କୋଟି ଟଙ୍କା ଚାର୍ଜ କରିଥିଲେ, କିନ୍ତୁ ବିଜୟ ଦେବଗଣ୍ଡା ଯିଏ ସେ 100 କରୋଡ଼ ଚାର୍ଜ କରୁଛନ୍ତି। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ କ୍ରିକେଟ୍ ଟିମ୍ସ
चीफ सिलेक्टर आस्थान दी मेल हाज रिजाइन फ्रॉम हर पोस्ट। राइट आंसर होची श्रीलंका क्रिकेट टीम से रिसेंटली रिजाइन करछंती तांको पोस्ट रो। तांको लाइफ टाइम भितरे से 17टा टेस्ट मैच आउ 57टा ओडीआई खेली जंती श्रीलंका पाई। तांको श्रीलंका लाइफ कैरियर भितरे से 17टा टेस्ट मैच आउ 57टा ओडीआई खेली जंती श्रीलंका पाई। आजिरो पाई एतिकि। जदि आपण मानको आम वीडियो भलो लागी थाय ताहाले गुटे लाइक शेयर और सब्सक्राइब करिवे। आ हां आपण माने केबे भी कमेंट करबा भूलिबे नै। आपण मानकर गुटे गुटे लाइक शेयर और सब्सक्राइब रे आम मनोबल बढे हमको आउ किछ करिया पय नुवा प्रोत्साहन करे। त आपण माने निश्चय लाइक शेयर सब्सक्राइब करिवे। रहौछि।